ଆଉ ଜଣେ କଲର୍ ଅଛନ୍ତି ଆମ ସହିତ ଅଛନ୍ତି ଦେବଯାନୀ ଗଞ୍ଜାମରୁ ଅଛନ୍ତି ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ କ'ଣ ପ୍ରଶ୍ନ ରହିଛି କୁହନ୍ତୁ ମ୍ୟାଡ଼ାମ୍ ଶୁଣିପାରୁଛନ୍ତି ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର ଆକ୍ଚୁଆଲି ମୋ ପ୍ରଶ୍ନ ହେଲା ମୋ ହଜବେଣ୍ଡଙ୍କର ଏମିତି ଇନଫେକ୍ସନଟା ହେଇଛି ବହୁତ ଦିନ ହେଇଗଲାଣି ଗୋଟେ 5 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ତ ଏଇଗୁଡ଼ା ହୋମିଓପାଥି ଟ୍ରିଟମେଣ୍ଟ ପୁରା କ୍ୟୁର୍ ହେଇଯାଇଥିଲା ପୁଣି ହଉଥିରେ ସେଗୁଡ଼ା ସବୁ ହେଇଗଲାଣି ତାଙ୍କର ପ୍ରାୟ ଆଣ୍ଠୁ ଆଉ ହାତର କହୁଣି ଏ ଜାଗ ଗୁଡା ହୁଏ ବହୁତ ଦିନ ମାନେ କେତେ ଦିନ ହେଲାଣି ପ୍ରାୟ 5 ଇୟର୍ ଏଭବ୍ ହେଲାଣି ବଟ୍ ହୋମିଓପାଥି ଟ୍ରିଟମେଣ୍ଟରେ ଟିକେ କ୍ୟୁର୍ ହେଇଥିଲେ ପୁଣି ଏଇନା ଆଉ ଥରେ ଛାଡ଼ିଦେଲେ ସେ ପୁରା କ୍ୟୁର୍ ହେଲା ପରେ ଆଉ ଥରେ ସବୁ ହେଇଗଲାଣି ତ ଏଇଟା ମୁଁ ଚାହୁଁଛି ଯେ ଏଇଟା ଆକ୍ଚୁଆଲି କାହିଁକି ବଢୁଛି ଏ ଯୋଉ ତେଲ ଏକ୍ସେସ ଲଗଉଛନ୍ତି ବୋଲି ବଢୁଛି ନା ସେ ସାବୁନ ଟୋଟାଲି ୟୁଜ୍ କରୁନାହାନ୍ତି ବୋଲି ବଢୁଛି ମୁଁ କିଛି ବୁଝିପାରୁନି ତାଙ୍କର କିଛି ଡାଇବେଟିସ୍ କିମ୍ବା କୌଣସି ଭିଟାମିନ୍ ଡେଫିସିଏନ୍ସି କିଛି ନାହିଁ ଡାଇବେଟିସ୍ ବିପି ସେମିତି କିଛି ନାହିଁ କିଛି ନାହିଁ ତ ତାଙ୍କୁ କୁହନ୍ତୁ ତେଲ ତ ଲଗେଇବା ଦରକାର ମଶ୍ଚରାଇଜର ସେଇଟା ଯଦି ଫ୍ରିକ୍ୱେଣ୍ଟଲି ସେ ଲଗେଇ ଅଧିକରୁ ଅଧିକ ଯୋଉ ମରା ନଡ଼ିଆ ତେଲ ଆମ ଘରେ ତିଆରି କରାଯାଏ ସେଇଟା ୟୁଜ୍ କରୁଛୁ ସେଇ ସେଇ କଥା କହୁଛି ଆପଣ ମଶ୍ଚରାଇଜର ବେଶୀ ହେଲେ ବି ଅସୁବିଧା କାହିଁକି ଯେଉଁ ଲୋକାଲ ଆମେ ଯେଉଁ ମଲମଟା ଲଗେଇବା ତା ପାଇଁ ଯେଉଁ ଯେତିକି ଡ୍ରାଏନେସ୍ ଦରକାର ସେତିକି ଯଦି ରହିବନି ତ ସେଇଟା ବାରମ୍ବାର ହେବ ତ ତାଙ୍କୁ କୁହନ୍ତୁ ଲଗାନ୍ତୁ ମନା ନାହିଁ କିନ୍ତୁ ସପ୍ତାହକୁ ଦୁଇ ଥର ଏମିତି ଲଗାନ୍ତୁ ଡେଲି ନ ଲଗେଇକି ଆଉ ତା ସହିତ ଗୋଟେ ମଶ୍ଚରାଇଜର ଏଲୋଭେରା ମଶ୍ଚରାଇଜର ହେଉ କିମ୍ବା କୀଟକନାଜଲ ଫଙ୍ଗାଲ ଟ୍ରିଟମେଣ୍ଟ ଦିନକୁ 2 ଥର ଲଗାନ୍ତୁ 2 ଥର ଲଗେଇଲେ ସେ ଜାଗାଟା ଆପଣଙ୍କର ଯାହା ବି କୁଣ୍ଡେଇ ହେଉଛି କଣ୍ଟିନ୍ୟୁଅସ୍ ପୁଣି ବହୁତ ଜଣ ବଡ଼ ଭୁଲ କରନ୍ତି 7 ଦିନ 8 ଦିନ ଲଗେଇଲା ପରେ ଯେଉଁ ଭଲ ହେଇଯାଏ ବନ୍ଦ କରନ୍ତିନି ତା'ର ଯେତିକି ଦିନ କମ୍ପ୍ଲିଟ୍ ନ କଲେ ଆପଣଙ୍କୁ ପୁଣି ସେ ଜାଗାରେ ବାହାରି ପଡ଼ିବ ତ ସେଥିପାଇଁ ତା'ର ଡୋଜ୍ ହେଉଛି ଦିନକୁ 2 ଥର ଲଗେଇବେ ମଶ୍ଚରାଇଜର ସହିତ କୀଟକନାଜଲ କିମ୍ବା ମିକୋନାଜଲ କିମ୍ବା ଲଲିକୋନାଜଲ କ୍ରିମ୍ ଯାହା ମିଳୁଛି କିନ୍ତୁ ଏଇଟା ଡକ୍ଟର ପରାମର୍ଶ କଲେ ଭଲ ହେବ ଏକ୍ଜାକ୍ଟଲି ଡାକ୍ତରଙ୍କ ପରାମର୍ଶ ନେଇ କରିବା ଉଚିତ ଧନ୍ୟବାଦ ଦେବଯାନୀ ମ୍ୟାଡ଼ାମ୍ ଆମକୁ କଲ୍ କରିଥିବାରୁ